ସଦାନନ୍ଦୀ ଏଜୁକେସନ ଫାଉଣ୍ଡେସନ ପକ୍ଷରୁ ପାଳିତ ହେଲା ନେତାଜୀ ସୁଭାଷ ବୋଷ ଓ ସଦାନନ୍ଦୀଙ୍କ ଜୟନ୍ତୀ ଉତ୍ସବ। ଏଥି କହିଲେ ଦୁଇ ମହାନ ବ୍ୟକ୍ତିତ୍ୱଙ୍କ ଆଦର୍ଶ ଭାରତୀୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇଯାଇଛି। ସଦାନନ୍ଦୀ ଏଜୁକେସନାଲ ଫାଉଣ୍ଡେସନ ଓ ଉତ୍କଳ ଶିକ୍ଷା ପରିଷଦ ମିଳିତ ସହଯୋଗରେ ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବିଶିଷ୍ଟ ସମାଜସେବୀ ସଦାନନ୍ଦୀଙ୍କ ଜୟନ୍ତୀ ଶନିବାର ଦିନ ପାଳିତ ହୋଇଯାଇଛି। ସହରର ଗୋପାଳଗାଁ ସ୍ଥିତ ପୂର୍ଣ୍ଣଚନ୍ଦ୍ର ବିବେକାନନ୍ଦ ଶିଶୁ ମନ୍ଦିର ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ବସ୍ତା ଅଞ୍ଚଳର ବିଶିଷ୍ଟ ବିଜେଡି ନେତା ତଥା ସମାଜସେବୀ ଶ୍ୟାମାପ୍ରସାଦ ବେହେରା ଉଦ୍ଘାଟନ କରିଥିଲେ। ଦେଶର ସ୍ୱାଧୀନତା ପାଇଁ ଜୀବନକୁ ବାଜି ଲଗାଇ ବ୍ରିଟିଶ ସରକାରଙ୍କ ଅଲକ୍ଷ୍ୟରେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଭଳି ଦୁଃସାହସିକ କାର୍ଯ୍ୟ କେବଳ ନେତାଜୀଙ୍କ ଭଳି ଅନନ୍ୟ ବ୍ୟକ୍ତିଙ୍କ ଦ୍ୱାରା ସମ୍ଭବ ହୋଇଥିଲା ବୋଲି ସେ କହିଥିଲେ। ତାଙ୍କର ଆଦର୍ଶ ଭାରତୀୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହୋଇ ରହିଛି। ସେହିଭଳି ସମାଜସେବା କ୍ଷେତ୍ରରେ ବିଶିଷ୍ଟ ସମାଜସେବୀ ସଦାନନ୍ଦୀଙ୍କ ଅବଦାନ ବାଲେଶ୍ୱରବାସୀଙ୍କୁ ସର୍ବଦା ଉଦ୍ବୋଧ କରୁଥିବ ବୋଲି ଶ୍ରୀ ବେହେରା ମତ ପ୍ରକାଶ କରିଥିଲେ। କବି କାଳୀପଦ ପଣ୍ଡା, ଦୈନିକ ଓଡ଼ିଆ ସମ୍ଭାଦପତ୍ର ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା, ସାମ୍ବାଦିକ ରାମଚନ୍ଦ୍ର ଦେବ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ଭୂମିକା ଓ ସମାଜସେବା କ୍ଷେତ୍ରରେ ବାଲେଶ୍ୱରରେ ସଦାନନ୍ଦୀଙ୍କ ଅବଦାନ ଅବିସ୍ମରଣୀୟ ହୋଇ ରହିବ ବୋଲି କହିଥିଲେ। ଦୁଇ ମହାନ ବ୍ୟକ୍ତିତ୍ୱଙ୍କ ଆଦର୍ଶ ଭାରତୀୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ହେବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ସଦାନନ୍ଦୀ ଏଜୁକେସନାଲ ଫାଉଣ୍ଡେସନର ସଭାପତି ଆଇନଜୀବୀ ତପନପତି ଏଥିରେ ପୌରୋହିତ୍ୟ କରିଥିଲେ। ଉତ୍କଳ ଶିକ୍ଷା ପରିଷଦର ଅନ୍ୟତମ ସମ୍ପାଦକ ଯୋଗେନ୍ଦ୍ର ଦାସ ବିବରଣୀ ପାଠ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଞ୍ଜନ ଚାନ୍ଦ, ନିରଞ୍ଜନ ବାରିକ, ଭଗବାନ ବେହେରା, ସୁରଜ ବାରିକ, ଶରତ ପଟ୍ଟନାୟକ, ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ଦାସ, କାର୍ତ୍ତିକ ଚନ୍ଦ୍ର ମହାପାତ୍ର, ଯୋଗେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।